ଟିକେ ସମୟ ଦୁଇ ପ୍ରଭା ଉଠାରେ ଭୟ ଲାଗିଛି ଆଉ ଟିକେ ଗୋମଟା ଟିକେ ଇଏ କର ଗାଡ଼ିଟା ଟିକେ କର ପୁରା ଫ୍ରେମ୍ ତଳୁ କର ତଳୁ କର ନା ନା ଆଉ ଟିକେ ଏଇ ଯେଉଁ ଜମବେଶ ଧାରଣ କରୁଛ କି ରାସ୍ତା ଉପରେ ଆପଣ ବୁଲୁଛନ୍ତି କ'ଣ ଉଦ୍ଦେଶ୍ୟ କ'ଣ? ମୁଁ ବାସୁଦେବ ପ୍ରଧାନ ବିଶେଷ ଷ୍ଟିଲ୍ର ଜଣେ କର୍ମଚାରୀ। ଆପଣ ଏଠି ଯେତେ ଉପସ୍ଥିତ ଅଛନ୍ତି ଜନସାଧାରଣ ସମସ୍ତେ ଉପସ୍ଥିତ ଅଛନ୍ତି ସମସ୍ତେ ଭାବୁଥିବେ ଏ ପ୍ଲାଣ୍ଟର ମୁଖ୍ୟ ଫାଟକ ପାଖରେ ଏଇ ଯେଉଁ ପୌରାଣିକ ବେଶରେ କେତେ ଲୋକ ଏକାଠି ହୋଇ କ'ଣ କରୁଛନ୍ତି ସେମାନଙ୍କ ମନେ ନିଶ୍ଚିତ ଗୋଟେ ପ୍ରଶ୍ନ ଉଠୁଥିବ। ମୁଁ କହିବାକୁ ଚାହେଁ ଜାନୁଆରୀ 15ରୁ ଫେବୃଆରୀ 14 ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ଦିବସ ପାଳନ କରାଯାଉଛି। ଆମର କମ୍ପାନୀ ପରିସର ଭିତରେ ଜାନୁଆରୀ 15ରୁ ଆମର ସଡ଼କ ସୁରକ୍ଷା ବିଷୟରେ ୱାର୍କରମାନଙ୍କୁ ସଚେତନ କରାଯାଉଥିଲା। ତାପରେ ଗତ ବର୍ଷ ବି ଆମେ ବି ସଡ଼କ ସୁରକ୍ଷାରେ ମିଲିଟାରୀ ଛକ ପର୍ଯ୍ୟନ୍ତ ଯାଇଥିଲୁ। ଏ ବର୍ଷ ମଧ୍ୟ ଆମେ ସେଇ ପୌରାଣିକ ଭେଷରେ ପଦାକୁ ବାହାରି ରାସ୍ତାର ସମସ୍ତ ପଥଚାରୀ ବାଇକ୍ ଚାଳକ ସମସ୍ତଙ୍କୁ ଏ ସଡ଼କ ସୁରକ୍ଷାର ନିୟମ ବିଷୟରେ ବୁଝେଇବୁ ଏବଂ ସଚେତନତା କରାଇବୁ। ସଡ଼କରେ ଗଲାବେଳେ ସେଫ୍ଟି ବେଲ୍ଟ ପିନ୍ଧିବେ, ହେଲମେଟ୍ ପିନ୍ଧିବେ, ବିନା ମୋବାଇଲରେ ଗାଡ଼ି ଚଲାଇବେ। ଏଇସବୁ ଯେକୌଣସି ଘଟଣାକୁ ନେଇ ଆକ୍ସିଡେଣ୍ଟ ହେଉଛି ଆମର ରୋଡ଼ ଉପରେ ସେ ବିଷୟରେ ସମସ୍ତଙ୍କୁ ସଚେତନ କରିବୁ। ଆମର ଆଶା ଅଛି ସମସ୍ତେ ଆମର ଏଇ ଯେଉଁ ସଚେତନ ବାର୍ତ୍ତାକୁ ନିଶ୍ଚିତ ଗ୍ରହଣ କରିବେ।